ଯାଜପୁର ଜିଲ୍ଲା ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଦ୍ୱାରା ନିଚ୍ଛିନ୍ନାଞ୍ଚଳମାନଙ୍କ ସ୍ୱାସ୍ଥ୍ୟଗତ ସୁବିଧା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ ବଟ ଆମ୍ବୁଲାନ୍ସ ସେବା ଅନ୍ୟତମ। ବଟ ଆମ୍ବୁଲାନ୍ସର କାର୍ଯ୍ୟ ତଥା ବଟ ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ସାହସିକତା ଓ ସେବା ମନୋଭାବକୁ ସାଧାରଣରେ ପ୍ରଶଂସାର ଛୁଅ ଛୁଟିବାରେ ଲାଗିଛି। ସେମାନେ କରୋନାକୁ ଭୃକ୍ଷେପ ନକରି ନିଜ ଜୀବନକୁ ବାଜି ଲଗାଇ ଜଳ ଭଣ୍ଡାରରେ ପଶି ଅନବରତ ସେବା ଯୋଗାଇବାରେ ଲାଗିଛନ୍ତି। ସେଥିପାଇଁ ସ୍ଥାନୀୟ ବାସିନ୍ଦା ସରକାର ତଥା ବଟ ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ, ଆଜି ଇନ୍ଦିରାବତୀ ନଦୀ ବନ୍ଧ ଆରପଟ କଳାହାଣ୍ଡି ଜିଲ୍ଲା ଗୁଞ୍ଜମଲ୍ଲିକାରୁ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ସମୟରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ କଲ୍ କରିବାରୁ ତୁରନ୍ତ ସେହି ଜାଗାକୁ ଆମ୍ବୁଲାନ୍ସ ପହଞ୍ଚିବା ଭିତରେ ମହିଳା ପ୍ରସବ କରି ପୁତ୍ର ସନ୍ତାନ ଜନ୍ମ କରିଥିବା ଦେଖିବାକୁ ମିଳିଛି। ହେଲେ ମହିଳା ଜଣକ ଗୁରୁତର ହେବାରୁ ବଟ ଆମ୍ବୁଲାନ୍ସ କର୍ମଚାରୀମାନେ ଉକ୍ତ ମହିଳାକୁ ଟିକି ଟିକି ବାଟରେ ବସାଇ ପୋଡ଼ାଗଡ଼ ବନ୍ଧ କୂଳକୁ ଆଣି ପୁଣି ବୋଟ୍ରୁ ଟେକି ଟେକି ପୂର୍ବରୁ ପ୍ରସ୍ତୁତି ହୋଇଥିବା 108 ଆମ୍ବୁଲାନ୍ସକୁ ନେଇ ତେନ୍ତୁଳିକୁଣ୍ଟ ଡାକ୍ତରଖାନାକୁ ପଠାଇଥିଲେ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚେ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ଶେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।